ପ୍ରକାଣ୍ଡ ହାତୀଟିକୁ ରାସ୍ତାରେ ଦେଖିଲେ ତା ପଛରେ ବୁଲା କୁକୁରମାନେ ଭୁ ଭୁ ହୋଇ କେବଳ ଭୁକନ୍ତି, କିନ୍ତୁ ତାର କିଛି କ୍ଷତି କରିପାରନ୍ତି ନାହିଁ। ବଙ୍ଗାଳୀମାନଙ୍କର ଅବସ୍ଥା ସେଇଆ ହୋଇଥିଲା। ଓଡ଼ିଆରେ କଥା ଅଛି ପରା, ହାତୀ ଚାଲେ ରାସ୍ତାରେ, କୁକୁର ଭୁକନ୍ତି ହଜାରେ। ବଙ୍ଗାଳୀମାନଙ୍କର ଭୋକ ବିକଳରେ ତାଟିଆ କାମୁଡ଼ିବା ସାର ହୋଇଥିଲା। ଫକୀରମୋହନ ବାରବାଟୀ ସ୍କୁଲ ପରିଚାଳନା କମିଟିର ଏକମାତ୍ର ଓଡ଼ିଆ ସଭ୍ୟ ଭାବେ ମନୋନୀତ ହେବାରୁ ବଙ୍ଗାଳୀମାନେ ହତୋତ୍ସାହିତ ହୋଇପଡ଼ିଥିଲେ। ତାଙ୍କ ରଚିତ ଭାରତବର୍ଷର ଇତିହାସ ବୃତ୍ତି ପରୀକ୍ଷାରେ ପାଠ୍ୟପୁସ୍ତକ ରୂପେ ମନୋନୀତ ହୋଇଥିବାରୁ ସ୍କୁଲ ଇନ୍ସପେକ୍ଟର ଓ କମିଶନର ରେଭେନ୍ସା ସାହେବ ତାଙ୍କୁ ପୁରସ୍କୃତ କରିଥିଲେ। 1864 ମସିହାରେ ସେ ବାଲେଶ୍ୱର ମିଶନ ସ୍କୁଲର ପ୍ରଧାନ ଶିକ୍ଷକ ପଦରେ ନିଯୁକ୍ତି ହେବା ପରେ ନିଜ କାର୍ଯ୍ୟ ଦକ୍ଷତା ବଳରେ ଜଣେ ଆଦର୍ଶ ଶିକ୍ଷକ ଭାବେ ନିଜକୁ ପ୍ରତିଷ୍ଠା କରିପାରିଥିଲେ। ଫକୀରମୋହନ ପ୍ରଧାନ ଶିକ୍ଷକ ଥିବା ସମୟରେ ବାଲେଶ୍ୱର ଜିଲ୍ଲା କଲେକ୍ଟର ଜନ୍ ବିମ୍ସ ସାହେବଙ୍କ ସଂସ୍ପର୍ଶରେ ଆସିଥିଲେ। ସେତେବେଳକୁ ସେ ପ୍ରତିଷ୍ଠିତ ଭାଷାମାନଙ୍କର ତୁଳନାତ୍ମକ ବ୍ୟାକରଣ ରଚନା କରୁଥିଲେ। ଫକୀରମୋହନଙ୍କର ଦକ୍ଷତା ତାଙ୍କୁ ଆକୃଷ୍ଟ କରିଥିଲା ଏବଂ ସେହି କାର୍ଯ୍ୟରେ ସେ ତାଙ୍କୁ ନିୟୋଜିତ କରିଥିଲେ। ତେଣୁ ବିମ୍ସ ସାହେବଙ୍କ ସହିତ ତାଙ୍କର ସମ୍ପର୍କ କ୍ରମଶଃ ବୃଦ୍ଧି ପାଇଥିଲା।